225 ବର୍ଷରେ ପଦାର୍ପଣ କରିଛି ଚାନ୍ଦବାଲିର ପ୍ରସିଦ୍ଧ ମତୋଦେଶ ମେଳଣ। ଧୁମ୍ଧାମ୍ରେ ପାଳନ ହେଉଛି ମତୋଦେଶ ମେଳଣ। ଆଖପାଖ 15 ପଞ୍ଚାୟତରୁ ପ୍ରାୟ 200 ଉର୍ଦ୍ଧ୍ୱ ସୁସଜ୍ଜିତ ବିମାନରେ ମେଳଣ ପଡ଼ିଆକୁ ଛୁଟି ଆସିଛନ୍ତି ରାଧାକୃଷ୍ଣ। ବିମାନରେ ବସିଥିବା ରାଧାକୃଷ୍ଣଙ୍କୁ ଅବିର ଫିଙ୍ଗି ଶୁଭ ମନାସିଛନ୍ତି ଭକ୍ତ। 1801 ମସିହାରେ ହାତଗଣତି କେତୋଟି ବିମାନକୁ ନେଇ ଏହି ପର୍ବ ପାଳନ ହୋଇଥିଲା, ଯାହା ଏବେ 225 ବର୍ଷରେ ପଦାର୍ପଣ କରିଛି। ସ୍ଥାନୀୟ ପ୍ରଶାସନର ସହଯୋଗରେ ହଜାର ହଜାର ଲୋକଙ୍କର ସମାଗମରେ ବେଶ୍ ଶୃଙ୍ଖଳିତ ଭାବରେ ମେଳଣ ଯାତ୍ରାଟି ଅନୁଷ୍ଠିତ ହେଉଛି। ଗୋଟେ ଭକ୍ତମାନଙ୍କ ଏବଂ ଭଗବାନଙ୍କ ଭିତରେ ଗୋଟେ ସମ୍ମିଳନୀ, ଆଉ ହୋଲି ହେଉଛି ଗୋଟେ ଯେଉଁ ରଙ୍ଗର ପର୍ବ, ଯେଉଁ ରାଧାକୃଷ୍ଣଙ୍କୁ ଲଗାଯାଏ ଏବଂ ସମସ୍ତଙ୍କ ମାନେ ମନୁଷ୍ୟଙ୍କ ମଧ୍ୟରେ ବା ପୁରା ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହୁଏ। ସମ୍ପର୍କ ପ୍ରଥା ଅନୁସାରେ ମତ ମେଳଣ କାଲି ରାତିଠାରୁ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି, ଶାନ୍ତି ଶୃଙ୍ଖଳା ହେଉଛି, ବହୁତ ଲୋକ ସମାଗମ ହେଉଛନ୍ତି ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରିବା ଏବଂ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବନ୍ଦୋବସ୍ତ କରାଯାଇଛି। ଦୁଇ ପାଟ୍ରୋଲ ଫୋର୍ସ, ଦୁଇ ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀକୁ ନେଇ ଶାନ୍ତି ଶୃଙ୍ଖଳାରେ ଆମର ନିୟନ୍ତ୍ରଣ କରିଛି, ଟ୍ରାଫିକ୍ ନିୟନ୍ତ୍ରଣ କରିଛି ଏବଂ ବହୁତ ଭଲ ଭାବରେ ଏବେ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି।